ସମବାୟ ମହା ଦୁର୍ନୀତିର ବଡ଼ ଅଭିଯୋଗ, ଋଣି ଝାଟିଆ ପରେ ଏବେ ବଡ଼ମ୍ବା। ଖାଲି ବଡ଼ମ୍ବା ନୁହେଁ, ଭଦ୍ରକରୁ ବି ଆସିଛି ଅଭିଯୋଗ, ଋଣ ନାଁରେ ଟଙ୍କା ଆତ୍ମସାତ ଅଭିଯୋଗ। ଶୁଣୁଛନ୍ତି ତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାଳମାଳ ଅଭିଯୋଗ, ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି, ଆକ୍ଟିଭ ମୋଡ଼କୁ ଆସିବେ କି ରାଜ୍ୟ ସରକାର। ଆଠଗଡ଼ ଗୁରୁଡ଼ି ଝାଟିଆ ପରେ ଏବେ ଅଭିଯୋଗ ଆସିଛି ବଡ଼ମ୍ବା ସମବାୟ ବିଭାଗରୁ। ବଡ଼ମ୍ବା ବ୍ଲକ ଜୋଡ଼ୁମୁ ସୋସାଇଟିରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର। ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। କାହା ଖାତାରେ 10,000 ଜାଗାରେ 50,000 ଋଣ ହୋଇଛି ତ ଆଉ କାହା ଖାତାରେ 30,000 ବଦଳରେ ଲକ୍ଷାଧିକ ଟଙ୍କାର ଋଣ ଉଠିଛି। ଏମିତି 600 ଚାଷୀଙ୍କ ଖାତାରେ କୋଟି କୋଟି ଟଙ୍କାର ଋଣ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଆଜ୍ଞା, ଆମର ବର୍ତ୍ତମାନ ଲୋନ୍ କରିଥିଲୁ ଆମେ କୋପରେଟିଭ ସୋସାଇଟିରୁ, ଯୋଡ଼ୁମୁ କୋପରେଟିଭ ସୋସାଇଟିରୁ। ବର୍ତ୍ତମାନ ସେ ସୋସାଇଟି ଆମକୁ 30,000 ଲୋନ୍ ଦେଇ ବର୍ତ୍ତମାନ 117,700 ବର୍ତ୍ତମାନ କରିଛି। ଆମ୍ଭେ ତାକୁ ବହି ମାଗିବାରୁ କାଲି ଦେଉଛି 12 ବର୍ଷ କରି। ଆଜ୍ଞା, ସେ ବର୍ତ୍ତମାନ ଏଇ ଚାଷୀମାନଙ୍କର, ନିଷ୍ପେଷିତ ଚାଷୀମାନଙ୍କର ଟଙ୍କା ହଡ଼ପ କରି ଖାଇଥିବାରୁ ଆମେ ଉପଜିଲ୍ଲାପାଳଙ୍କୁ ଜଣାଇବାକୁ ଏଠିକି ଆସିଛୁ। 2014 ମସିହାରେ 15,000 ନେଇଥିଲି, ତାପରେ ମୋତେ 10,000 ମାଗିଥିଲି ଦେଇଥିଲେ, ତାପରେ କେତେ ପ୍ରବଳ ଟ୍ରାନ୍ଜାକ୍ସନ୍ ହେଇଛି, 10,000 ମୋର ନାହିଁ, ବର୍ତ୍ତମାନ 30, 64, 88 ଏମିତି ସବୁ ଟ୍ରାନ୍ଜାକ୍ସନ୍ ହେଇଛି ବହି। ଆଜ୍ଞା, ଲାଷ୍ଟକୁ 75,000 କହୁଛନ୍ତି ସୁଝିବାକୁ ଗାରିଆ। ଆଜ୍ଞା, ଗାରିଆ ଗାରିଆ ହେଇଛି, ଦେଖନ୍ତୁ ବହି ଗାରିଆ ଗାରିଆ ହେଇକି ସବୁ ମାନେ ଡବଲ ରାଇଟିଂ ହେଇଛି। ତମେ ନେଇଛ କେତେ? ମୁଁ ନେଇଛି 25, ଖାତାରେ ଲକ୍ଷାଧିକ ଟ୍ରାନ୍ଜାକ୍ସନ୍ ହେଇଛି, କିନ୍ତୁ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଚାଷୀ। ସମିତି ଆଗରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ବରଗଡ଼ା ସେବା ସମବାୟ ସମିତିର ସମ୍ପାଦକ ଅଶୋକ ବସୁତିଆଙ୍କ ନାଁରେ ଋଣ ଜାଲିଆତିର ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ସମିତିରେ ଥିବା 1400 ଚାଷୀଙ୍କ ମଧ୍ୟରୁ ଋଣ କରୁନଥିବା 450 ଚାଷୀଙ୍କ ନାଁ ଜାଲିଆତି କରି ସମିତିର ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ଋଣ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଏପରିକି ସମିତିର ସମ୍ପାଦକ ସମିତି କାର୍ଯ୍ୟାଳୟ ଭିତରେ ପଶି କିଛି କାଗଜପତ୍ର ଚୋରି କରିଥିବା ନେଇ ମଧ୍ୟ ଧୂସୁରୀ ଥାନାରେ ଏତଲା ହୋଇଛି। ପ୍ରାୟ 3 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗରେ ଚାଷୀମାନେ ବିକ୍ଷୋଭ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବ। 750 ଜଣ ଚାଷୀ ସେ କେବେ ସୋସାଇଟିକୁ ଆସନ୍ତି ନାହିଁ, ଏ ସୋସାଇଟି ସହିତ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆପାତତଃ 1.5 କୋଟି ଖଣ୍ଡ ଟଙ୍କା ଏଇ 50 ଜଣଙ୍କ ଉପରେ ଲଦି ଦେଇଛନ୍ତି ଆମର ସେକ୍ରେଟେରୀ ଯେ ଅଶୋକ କୁମାର ବସନ୍ତିଆ। ଆଜ୍ଞା, ସିଏ ସାନ ଭାଇ 2 ବର୍ଷ ହେଲା ପୂର୍ବରୁ ମରିଗଲେଣି, ତାପରେ 3-4 ମାସ ଆଗରୁ ସେକ୍ରେଟେରୀ କହିଲେ ଯେ ଏଇଭଳି ତମ ସାନ ଭାଇ ନାଁର ଲୋନ୍ ଅଛି। ମୁଁ ମୋ ସାନ ଭାଇ ତ ସୋସାଇଟି ଅଫିସକୁ ଆସେ ନା, ତା ନାଁର କ'ଣ ଲୋନ୍? ବର୍ତ୍ତମାନ ମୁଁ ଦେଖିଲା ବେଳକୁ ଯେ 2,40,000 ଟଙ୍କା ମୋ ସାନ ଭାଇ ନାଁର ଲୋନ୍। ମୋ ସ୍ୱାମୀଙ୍କ ନାଁରେ 2,07,000 ଟଙ୍କା ଆସିଛି। ଯେହେତୁ ମୋ ସ୍ୱାମୀ ଏଠି ସୋସାଇଟିରେ କେବେ ମାଟି ମାଡ଼ି ନାହାନ୍ତି କି ଡକୁମେଣ୍ଟ ନାହିଁ, ବିନା ଡକୁମେଣ୍ଟରେ କେମିତି ପଇସା ଉଠାଇଲେ? ଆଜି ମଧ୍ୟ ସେ ସେବା ସମବାୟ ପରିସର କିଛି ଚାଷୀ ମଧ୍ୟ ଆସି ଅଭିଯୋଗ ଦେଇଛନ୍ତି ଯେ କିଛି ଲୋନ୍ ମାନେ ଚାଷୀମାନଙ୍କର କିଛି ଫେକ୍ ଲୋନ୍ ଏମିତି ହେଇଛି ବୋଲି। ସେ ଉଭୟ ଯେଉଁ ଅଭିଯୋଗ ଆମେ ପାଇଛୁ ତାକୁ ଜଣେ ଆମର ସିନିୟର ଅଫିସରଙ୍କ ଦ୍ୱାରା, ଡିଷ୍ଟ୍ରିକ୍ଟ ଲେବୁଲର ଜଣେ ସିନିୟର ଅଫିସରଙ୍କ ଦ୍ୱାରା ଆମେ ତାକୁ ଏନକ୍ୱାରି କରାଇବୁ, ଏବଂ ଯଦି କିଛି ଆମର ସେମିତି କିଛି ଅଭିଯୋଗର ସତ୍ୟତା ଥାଏ ତାହେଲେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ସମବାୟ ସମିତିରେ ଚାଷୀଙ୍କ ନାଁରେ ଋଣ ଜାଲିଆତିର ଏ ଖବର ଦେଖୁଛନ୍ତି ନା ନାହିଁ ମନ୍ତ୍ରୀ ରାଜେଶ ସ୍ୱାଇଁ? ଗୁରୁଡ଼ି ଝାଟିଆରେ ବି ଆସିଥିଲା ସାଂଘାତିକ ଅଭିଯୋଗ, 10 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ଆସିଥିଲା। ମନ୍ତ୍ରୀ ରାଜେଶ ସ୍ୱାଇଁ ଏବଂ ତାଙ୍କ ଭାଇଙ୍କ ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଆସିଥିଲା, ହେଲେ ଏଯାଏଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଏବେ ପୁଣି 2-2 ଅଭିଯୋଗ ଆକ୍ଟିଭ ମୋଡ଼କୁ ଆସିବ କି ଜିଲ୍ଲା ପ୍ରଶାସନ? ଖାଲି ପ୍ରତିଶ୍ରୁତିରେ ସୀମିତ ନ ରହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ କି ଜିଲ୍ଲା ପ୍ରଶାସନ? ବାରମ୍ବାର ଅଭିଯୋଗ ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ? କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ସହିତ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।